ପିଲାମାନେ ପୂର୍ବ ଭିଡ଼ିଓରେ ଆମେ ତ୍ରିମାତ୍ରିକ ବା ଥ୍ରୀ ଡିମେନ୍ସନାଲ ବସ୍ତୁଗୁଡ଼ିକୁ ଦେଖିବାର ବିଭିନ୍ନ ଦୃଷ୍ଟିକୋଣ ବିଷୟରେ ଜାଣିଲେ। ଏହି ଭିଡ଼ିଓରେ ଆମେ ଦୃଷ୍ଟିକୋଣ ବା ଭ୍ୟୁରୁ ତ୍ରିମାତ୍ରିକ ଆକୃତିର ଗଭୀର ଚିତ୍ର ଆଙ୍କିବାର କିଛି ମଜାଳିଆ ଉଦାହରଣ ଦେଖିବା। ଅପୁ, ଶେର ଖାନ, ଗଗୁ ଏବଂ ଗୋଲୁ ଆଜି ଏକ ନୂଆ ଖେଳ ଖେଳୁଛନ୍ତି। ଅପୁ ଏକ ତ୍ରୈମାତ୍ରିକ ବା ଥ୍ରୀ ଡିମେନ୍ସନାଲ ମଡେଲର ଦୃଷ୍ଟିକୋଣ ଭ୍ୟୁଜ୍ ତିଆରି କରିଛି। ଗୋଲୁ, ଶେର ଖାନ ଏବଂ ଗଗୁ ମିଶି ଏହି ଚିତ୍ରଗୁଡ଼ିକରୁ ସେହି ମଡେଲର ଚିତ୍ର ଆଙ୍କିବାର ଅଛି। ଇଏ ହେଉଛି ଅପୁର ମଡେଲର ଉପର ଭାଗର ବା ଟପ୍ ଭ୍ୟୁ ଚିତ୍ର। ଏହା ସାମ୍ନାରୁ ଫ୍ରଣ୍ଟ ଭ୍ୟୁ ଏବଂ ଏହା ପାର୍ଶ୍ୱର ସାଇଟ୍ ଭ୍ୟୁ ଚିତ୍ର। ଆସ ଦେଖିବା ସେମାନେ ମଡେଲର ଚିତ୍ର କିପରି ଆଙ୍କୁଛନ୍ତି। ପିଲାମାନେ, ଏହି ତିନୋଟି ଚିତ୍ରରେ ତୁମମାନଙ୍କୁ କେଉଁ ଆକୃତିର ବକ୍ସ ସବୁ ଦେଖାଯାଉଛି? ବିଲକୁଲ ଠିକ୍, ବର୍ଗ ଚିତ୍ର, ସ୍କୋୟାର। ଏପରି କେଉଁ ତ୍ରୈମାତ୍ରିକ ବା ଥ୍ରୀ ଡିମେନ୍ସନାଲ ଆକୃତି ଅଛି ଯାହା ସାମ୍ନାରୁ ଫ୍ରଣ୍ଟ ଭ୍ୟୁ, ଉପର ଭାଗରୁ ଟପ୍ ଭ୍ୟୁ ଏବଂ ପାର୍ଶ୍ୱରୁ ସାଇଡ୍ ଭ୍ୟୁ ମଧ୍ୟ ଏକ ବର୍ଗଚିତ୍ର, ସ୍କୋୟାର ପରି ଦେଖାଯାଏ? ଏକ ସମଘନ, କ୍ୟୁବ। ଏହିପରି ସେହି ତିନି ଜଣ ମଧ୍ୟ ଜାଣିପାରିଲେ ଯେ ଘନାକୃତି ବ୍ଲକ ଗୁଡ଼ିକ ବ୍ୟବହାର କରି ମଡେଲ ତିଆରି କରାଯାଇଛି। ପ୍ରଥମେ ସେମାନେ ମଡେଲକୁ ସାମ୍ନାରୁ ଫ୍ରଣ୍ଟ ଭ୍ୟୁ ଦେଖି ଅଙ୍କା ଯାଇଥିବା ଚିତ୍ରକୁ ଦେଖିଲେ। ପିଲାମାନେ, ତୁମେ କ'ଣ ଏହି ଚିତ୍ରକୁ ଦେଖି କହିପାରିବ ଯେ ମଡେଲର ଉଚ୍ଚତା ଏବଂ ଦୈର୍ଘ୍ୟରେ କେତୋଟି ସମଘନ ଅଛି? ତୁମେ ଭିଡ଼ିଓକୁ ବିରତ କରି ଏହାର ଉତ୍ତର ଖୋଜିପାରିବ। ତୁମର ଉତ୍ତର ବିଲକୁଲ ଠିକ୍ ଅଛି। ମଡେଲର ଉଚ୍ଚତା, ହାଇଟ୍, ପାଞ୍ଚଟି ସମଘନ କ୍ୟୁବ୍ ଏବଂ ମଡେଲର ଦୈର୍ଘ୍ୟ ଦୁଇଟି ସମଘନ ସହ ସମାନ ଅଟେ। ଏଥିପାଇଁ ସେମାନେ ସମଘନ କ୍ୟୁବ୍ ବ୍ୟବହାର କରି ଏହି ପ୍ରକାରର ଏକ ମଡେଲ ତିଆରି କଲେ। ବର୍ତ୍ତମାନ ସେହି ତିନି ଜଣ ସାଇଡ୍ରୁ ସାଇଡ୍ ଭ୍ୟୁ ଅଙ୍କା ଯାଇଥିବା ଚିତ୍ରକୁ ଦେଖି ଜାଣିଲେ ଯେ ମଡେଲର ପ୍ରସ୍ତ କ୍ୟୁବ୍ର କେତୋଟି ସମଘନ କ୍ୟୁବ୍ ଅଛି। ତୁମେ କ'ଣ ଏହାର ଉତ୍ତର ଖୋଜିପାରିବ? ମଡେଲର ପ୍ରସ୍ତ ବ୍ରେଡ୍ରେ ଦୁଇଟି ସମଘନ ଅଛି। ଆମେ ବର୍ତ୍ତମାନ ତିଆରି କରାଯାଇଥିବା ମଡେଲକୁ ପାର୍ଶ୍ୱରୁ ଦେଖିଲୁ ଏବଂ ଅପୁର ମଡେଲର ପାର୍ଶ୍ୱ ଦୃଶ୍ୟ ଏହିପରି ଦେଖାଯାଉଛି। ତୁମେ କ'ଣ କହିପାରିବ ଯେ ବର୍ତ୍ତମାନ ଆମକୁ କେଉଁ ବ୍ଲକ ଗୁଡ଼ିକ ଯୋଡ଼ିବାକୁ ହେବ? ତୁମେ ଚାହିଁଲେ ଭିଡ଼ିଓକୁ ବିରତ କରି ଏହାର ଉତ୍ତର ଭାବିପାରିବ। ସାବାସ ପିଲାମାନେ, ତୁମେ ଏହାର ଉତ୍ତର ବିଲକୁଲ ଠିକ୍ ଭାବିଛ। ମଡେଲର ପାର୍ଶ୍ୱ ଦୃଶ୍ୟରେ ଦୁଇଟି ସିଧା ଲାଇନ୍ ଅଛି ଏବଂ ପ୍ରତ୍ୟେକ ଲାଇନ୍ରେ ପାଞ୍ଚଟି ସମଘନ କ୍ୟୁବ୍ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ତିଆରି କରାଯାଇଥିବା ମଡେଲର ପାର୍ଶ୍ୱ ଦୃଶ୍ୟରେ ଆମକୁ କେବଳ ଗୋଟିଏ ବଡ଼ ଲାଇନ୍ ଦେଖାଯାଉଛି। ଏଥିପାଇଁ ଗୋଲୁ ବର୍ତ୍ତମାନ ମଡେଲର ଚିତ୍ରରେ ଏହି ପ୍ରକାରର ଆଉ ଏକ ସିଧା ଲାଇନ୍ରେ ପାଞ୍ଚଟି ସମଘନ ତିଆରି କରିଦେଇଛି। ଏବେ ପିଲାମାନେ, ତିନି ଜଣ ସାଙ୍ଗ ଶେଷରେ ଅବଶିଷ୍ଟ ମଡେଲର ଉପର ଭାଗର ଟପ୍ ଭ୍ୟୁ ଚିତ୍ରକୁ ଦେଖିଲେ। ପିଲାମାନେ, ତୁମେ କହିପାରିବ କି ଏହି ଚିତ୍ର ଏବଂ ଏ ପର୍ଯ୍ୟନ୍ତ ଆମେ ଆଙ୍କିଥିବା ମଡେଲର ଉପର ଭାଗର ଟପ୍ ଭ୍ୟୁ ଚିତ୍ର ମଧ୍ୟରେ କ'ଣ ପାର୍ଥକ୍ୟ ଅଛି? ତୁମେ ଭିଡ଼ିଓକୁ ବିରତ କରି ଏହାର ଉତ୍ତର ଖୋଜିପାରିବ। ବିଲକୁଲ ଠିକ୍, ମଡେଲର ଉପର ଭାଗର ଟପ୍ ଭ୍ୟୁ ଚିତ୍ରରେ ଚାରୋଟି ବର୍ଗଚିତ୍ର, ସ୍କୋୟାର ଦେଖାଯାଉଛି। କିନ୍ତୁ ଆମର ମଡେଲକୁ ଯଦି ଆମେ ଉପରୁ ଦେଖିବା ତେବେ ଏଥିରେ କେବଳ ଏହି ପ୍ରକାରର ତିନୋଟି ବର୍ଗଚିତ୍ର, ସ୍କୋୟାର୍ସ ଦେଖାଯିବ। ତେବେ ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଆମେ ଏହିପରି ସବୁଠାରୁ ତଳେ ଓ ସବୁଠାରୁ ଉପରେ ଗୋଟିଏ ଗୋଟିଏ ସମଘନ କ୍ୟୁବ୍ ଆକାରର ମଡେଲରେ ଯୋଡ଼ିବୁ। ଏହିପରି ତିନି ସାଙ୍ଗ ମିଶି ମଡେଲର ଚିତ୍ର ସମ୍ପୂର୍ଣ୍ଣ କଲେ। ଆସ ଦେଖିବା ସେମାନେ ଏହାର ସଠିକ ଚିତ୍ର ଆଙ୍କିଛନ୍ତି ନା ନାହିଁ। ସେମାନେ ତିଆରି କରିଥିବା ମଡେଲ ଏବଂ ଅପୁ ତିଆରି କରିଥିବା ମଡେଲର ଚିତ୍ର ଦେଖି କୁହ
କ'ଣ ଏହା ମେଳ ହେଉଛି କି? ତୁମେ ଭିଡ଼ିଓକୁ ବିରତ କରି ଏହାର ଉତ୍ତର ଖୋଜିପାରିବ। ବିଲକୁଲ ଠିକ୍, ତିନି ସାଙ୍ଗ ଆଙ୍କିଥିବା ମଡେଲର ଚିତ୍ର ସମ୍ପୂର୍ଣ୍ଣ ଠିକ୍ ଅଟେ। ଦେଖ ସେମାନେ କିପରି ଖୁସିରେ ନାଚୁଛନ୍ତି। ପିଲାମାନେ ଏଠାରେ ଅନ୍ୟ ମଡେଲର ସାମ୍ନା ଉପର ଭାଗ ଏବଂ ପାର୍ଶ୍ୱକୁ ଦେଖି ଅଙ୍କାଯାଇଥିବା ଚିତ୍ର ଦିଆଯାଇଛି। ତୁମେ ମଧ୍ୟ ତୁମ ସାଙ୍ଗମାନଙ୍କ ସହ ଏହି ଚିତ୍ର କେଉଁ ମଡେଲକୁ ଦେଖି ଅଙ୍କାଯାଇଛି ଏହାର ଉତ୍ତର ଖୋଜିବାକୁ ଚେଷ୍ଟା କର। ପିଲାମାନେ, ଏହି ପାଠରେ ଆମେ ଦୃଷ୍ଟିକୋଣରୁ ଭ୍ୟୁଜ୍ ତ୍ରିମାତ୍ରିକ ବା ଥ୍ରୀ ଡିମେନ୍ସନାଲ୍ ଆକୃତିର ଗଭୀର ଚିତ୍ର ଆଙ୍କିବାର ଡିପ୍ ଡ୍ରଇଂ କିଛି ମଜାଳିଆ ଉଦାହରଣ ଦେଖିଲେ।